প্রচার করেছে সুরেন্দ্রনাথ স্বাইঁ এবং সাথীমণি পরিবেশন করেছে পালা। শ্রীমন শ্রী সত্যনারায়ণ পিতার্থী বোলান দেখবার হরি হরি বল শঙ্করবাসিনী মা সারদেবী পিতার্থি বোলান দেখবার হরি হরি বল আর একবার হরি হরি বল শ্রীমন শ্রী সত্যনারায়ণ দেব হে হরে কৃপা কর হে রঘুবরং সীতাপতি সুন্দরং কাকুতস্থং করুণাময় গুণনিধি বিপ্রপ্রিয় ধার্মিকং রাজেন্দ্রং সত্যবন্ধক সরসতনয়ং শ্যামলং শান্তমূর্তি বন্দে লোকাভিরাম রঘুকুল তিলকং রাঘবং রাবণারী ভিন্ন ভিন্ন কর্তব্য পঞ্চদেব নমস্তুতে হেজ
জীব জীবন হরি হে কাল গলা সরি হে জীব জীবন দিনে হেলে ন দেখিল দিনর ত সুখ শ্রি ভক্ত ভগবান কঞ্জপরে লয় রাখি কুচি হে প্রভু জীবন হরি এ দুঃখে কাল যাক মোর অতিবাহিত হয়ে গেল আপনার টিকি হলে কর্ণপাত করে না বড় বড় দুঃখ আপনার কেবে বুঝলে না আপনার ভক্ত কন নিবেদন করছি অনুসরি তবরু ক যাহা তো সগুছি দুঃখ অনুসরি তবরু ক প্রভু আপনার কঞ্জ পয়র ব্যতীত মু অন্য কাহ কথা ভাবিল কি কাহ কথা চিন্তা করি কি আপনার কাহি মতো এত অপরাধের পতিত করছেন তাপরে ভক্ত নিবেদন করছেন দয়া করি দয়া কর সবু বিপদরু তার দয়া করি দয়া কর সবু বিপদরু তার দশরহু দুঃখ যাও তাপরে ভক্ত নিবেদন করি কুছি হে প্রভু আপনার কঞ্জ পৈরবিত্ত কিছু ভাবিবার মতো আপনার সময় না তাপরে কন ভক্ত কুচি জাতন সূর্য কূলে পিতা দশরথ ক্ষেমুণী ভুজা মর্গণি সত্য প্রণয় না প্রণয় নিজ শ্যানুজ লক্ষ্মণ তেন সমন চাষি ভুবনে প্রত্যক্ষ বিষ্ণু স্বয়ং রাম যেন বিড়ম্বিত বিধি না চান্য পরে যে সূর্য বংশরে জন্মগ্রহণ করেছিলেন যাহঙ্কর পিতা হচ্ছেন দশরথ যাহঙ্কর যশকীর্তি পৃথিবী সারা ব্যাপী যাইছে যাহঙ্কর ভাই হচ্ছেন লক্ষ্মণ যাহঙ্কর পত্নী হচ্ছেন সীতা সতী সত্যপরায়ণী তাঙ্ক ভাগ্যের মধ্যে বিড়ম্বনা পড়া সে আদি চৌদ বর্ষ মানুষ গলে আমি অন্য মান কথা কণ বা কহবা কাহারি কথা কহিপারিবা এমতক যে রামচন্দ্র আজ সমস্ত মনবিষ্ট পূর্ণ করতু বোলা না দেখবার হরি এই ভালোবাসরে যাই পঞ্চবটী আজ ঘরণী হয়ে বসছেন রামচন্দ্র ঘরণী হরাই আজ অরণ্যের একাকী ভ্রমণ করছেন ঘণ্ট কবি যদুমণি মহাপাত্র গোটিয়ে মনে পড়িগলা লিখলে সলক্ষণ লক্ষ্মণ ভাঙ্গি
ଦବିନା ବିନା ରେ ନବିନା ଆଉ ମୋ ଶରଣ ନାହିଁ ନା ଭାବିନି ଭାବ ଯେତେ ଭାବି ଭାବିନି ରତେ ଯେତେ ଜିଲୁ କାହା ଘେନି ମନା ବାବୁ କପଣ ଆଡେ ଗଲା ସୀତା କାହାନ୍ତି କାହାନ୍ତି ଜନକ ନନ୍ଦିନୀ ସୀତା ଏ ଅରଣ୍ୟରେ ଖୋଜୁଛି ତ ପାଉ ନାହିଁ ମୁଁ ନା ନା ଭାଇ କୁଆଡେ ଗଲା କୁଆଡେ ଗଲେ ସି ଆଜ୍ଞା ଲକ୍ଷ୍ୟ ରଖିଥିବେ ବିଚିତ୍ର ରାମାୟଣରୁ ବିଶ୍ୱନାଥ ଖୁଣ୍ଟିଆକର ଗୋଟେ ପଦ ଉଦ୍ଧାର କରୁଛି କାନ୍ତା ହରାଇ ଦଶ ରଥ ନନ୍ଦନ ବୁଝନ୍ତି ବୃକ୍ଷେ ବୃକ୍ଷେ ହୋଇ ଉଛନ ମନ୍ତି ବନ ଜୀବ ମାନକୁ ଯାଇ ନେଲା ସୀତା ମୋର ଦେଖିଲ ବନ୍ୟଜୀବକୁ ଲକ୍ଷ୍ୟ କରି କହୁଛନ୍ତି କୁଆଡେ ଗଲା ମୋର ସୀତା ଲକ୍ଷ୍ମଣ ଭାଇ ତ ବହୁତ ଖୋଜିଲେଣି ଏ ଅରଣ୍ୟରେ ମୁଁ ତ ସୀତାଙ୍କୁ ପାଉନି କୁଆଡେ ଗଲା କୁଆଡେ ଗଲେ ମା ଜନକ ଆମେ ତ କବନ୍ଧ ଚଟାଇ ପାଖରୁ ସବୁ ସମ୍ବାଦ ପାଇଥିଲେ ଭାଇ କୁଆଡେ ଦଶମୁଖ ବିଶିଷ୍ଟ ଜଣେ ରାକ୍ଷସ ସେ ମୋର ପତ୍ନୀକୁ ଚୋରି କରି ନେଇ ଚାଲି ଯାଇଛି ଭାଇ ହଁ ସତ୍ୟ କଥା ଦେଖ ବାବୁ ଭକ୍ତକବି ମଧୁସୂଦନ ରାଓ ଗୋଟେ ପଦ ଲେଖୁଛନ୍ତି ସ୍ୱର୍ଗେ ବି ଦଳିତ ହୃଦୟ ଯାଉ ନାହିଁ ତ ଫାଟି ମୋହେ ବାରମ୍ବାର ପୀଡିତ ସଂଜ୍ଞା ନ ଯାଏ ତୁଟି ଅନ୍ତର୍ଦ୍ଧା ହେ ସଦା ସନ୍ତପ୍ତ ଭସ୍ମ ନହିଲା କନୁ ମାର ପ୍ରହାରୁଛି ଦୈବ ମାରୁ ନାହିଁ ଜୀବନୁ ଏ ସମୟରେ ମନ ଭିତରେ ବିଚାର କରିଛନ୍ତି କାହିଁକି ଦୈବ ଏ ଅରଣ୍ୟରେ ମତେ ପକାଇ ରଖିଛି ମାରି ଦିଅନ୍ତା ଗଲା ଜାଣନ୍ତି ପ୍ରାଣ ଚାଲିଗଲା କିନ୍ତୁ ହେ ଲକ୍ଷ୍ମଣ କଣ କରିବି କଣ କରିବା ବାବୁ ପଥ ଶାନ୍ତ ଦେଖ ବାପା ତୁମେ ହଉଛ ମୋର ଭାଇ ମୁଁ ଆଜି ସୀତାଙ୍କୁ ଖୋଜି ଖୋଜି ଅତି ବ୍ୟସ୍ତ ହୋଇ ପଡିଲେଣି ଭାଇ ପ୍ରକୃତି କବି ଗଙ୍ଗାଧର ମେହରଙ୍କର ଗୋଟିଏ ପଦ ମନେ ପଡୁଛି ନାହିଁ ସିନା ଘରେ ହୃଦ ପ୍ରେମ ସରେ ମୋ ପ୍ରିୟା କମଳ କଳି ପଡି ଅଛି ପୁଟି ପଡି ଅଛି ପୁଟି ମକରନ୍ଦ ଲୁଟି କରୁଅଛି ମନଳି ନୟନ ଯୁଗଳ କାହିଁକି ବିକଳ ନୟନ ଯୁଗଳ କାହିଁକି ବିକଳ ହୋଇ ଛାଡ଼ୁଅଛ ଜଳ ହୋଇ ଛାଡ଼ୁଅଛ ଜଳ ସୁଖୀ ଗଲେ ସର କମଳିନୀ ମୋର ହୋଇ ଯିବ ତଳ ତଳ ହୋଇଯିବ ଅନ୍ୟ ସ୍ୱାମୀ ସୁମୁଖୀ ବିମୁଖ ବିଧାତା ତା ବିସ୍ମରା ନିବିଡ଼ ପ୍ରଣୟ ବିରୋଧୀ ଅଙ୍ଗୀକର ମିଗରଳ କୁଳେ କଳଙ୍କ ଶାନ୍ତି ଭଦାମେ କୁଟିଳ ଧନୁରନ୍ତରାୟ ନାଟକରେ ହନୁମାନ ବିରଚିତ ମହାନାଟକରେ ଗୋଟିଏ ପଦ ପ୍ରମାଣ ଅଛି ରାମଚନ୍ଦ୍ର ସୀତାଙ୍କୁ ଖୋଜୁଛନ୍ତି କିନ୍ତୁ ପାଉନାହାନ୍ତି ଦୁଃଖିତ ନାରାୟଣରେ କାଳଯାପନ କରୁଛନ୍ତି ସଙ୍ଗତରେ ଅଛନ୍ତି ଭାଇ ଲକ୍ଷ୍ମଣ ଅରଣ୍ୟରେ ଏକାକୀ ଭ୍ରମଣ କରୁଛନ୍ତି ବାବୁ ଲକ୍ଷ୍ମଣ ଦେଖିଲୁ ଆରେ ଇଏ ତ ଗୋଟେ ଅପୂର୍ବ ପଦାର୍ଥ ପଡିଛି ବାଟରେ ହଁ ଚିହ୍ନି ପାରିଲୁ ତ ହଁ ଗୋଟେ କଦମ୍ବର ଫୁଲ କଦମ୍ବ ଫୁଲ ଏ ବିଜୟୀ ଯେ ଜଗତରେ କାକର ବି ମନେ ବିଜୟୀ ପଥେ ତୋଳିଲେ କଦମ୍ବ ସୁମନେ
ଅଜର ବିଜୟୀ ଯେ ରାମଚନ୍ଦ୍ର ବାଟରେ ଯାଉ ଯାଉ ଗୋଟିଏ କଦମ୍ବ ଫୁଲ ପାଇଲେ ମନ ଭିତରେ ବିଚାର କଲେ ଇଏ କଦମ୍ବ ଫୁଲଟି ଗଛରୁ ସରି ପଡି ଯେମିତି ଶୁଷ୍କ ହେଇଯାଇଛି ମୋର ପତ୍ନୀ ସୀତା ସେହିପରି ଶୁଷ୍କ ହେଇପଡିଥିବ ତାଙ୍କ ମୁଖମଣ୍ଡଳ ଏହିପରି ମଳିନ ହେଇପଡିଥିବ ତେଣୁ ମନ ଭିତରେ ଚିନ୍ତା କରୁଛନ୍ତି ବାବୁ କଣ କରିବି ଏ କଦମ୍ବ ଫୁଲ ପରିକା ମୋର ସୀତା ହେଇଥିବ ବୀର ହେ ଯେ କେଉଁ ଦିନ କରିବି ଦର୍ଶନ ବୀର ହେ ଯେ ହୋଇଥିବ କପଳେ ସନ ଠିକ କପଳଟା ତାର ଏଇ କଦମ୍ବ ଫୁଲ ପରିକା ହୋଇଥିବ ତା ନା ଏ ବାରମ୍ବାର ଏ ଫୁଲପଟାକୁ ଦେଖିବା ମୋର ଆବଶ୍ୟକ ନାହିଁ ନା ଭାଇ କହିଲା ବିରକ୍ତି ଜାତରେ ପୁଷ୍ପ ପକାଇବେ ଗଣେଶ କହିଲେ ସରହି ଅଛି କର୍ପୁର ନଗରେ ମୋର ପତ୍ନୀ ସୀତା ଅଛି ମୁଁ ତାକୁ ନିଶ୍ଚିନ୍ତ ଭାବରେ ଉଦ୍ଧାର କରିବି ନିଶ୍ଚୟ ଭାଇ ଉଦ୍ଧାର କରିବି ଉଦ୍ଧାର କରିବ ହଁ ହଁ ମୁଁ ତାକୁ ନିଶ୍ଚିନ୍ତ ଉଦ୍ଧାର କରିବି ବାବୁ ଲକ୍ଷ୍ମଣ ଏଇ ଯୋଉ ଦେଖାଯାଉଛି ଗୋଟିଏ ଶୃଙ୍ଗ ଏ ଶୃଙ୍ଗ ନିକଟକୁ ଚାଲ ଏଇଠି ବିଶ୍ରାମ କରିବା ଭାଇ ଏଇ ଶୃଙ୍ଗରେ ବିଶ୍ରାମ କରିବା ଇରାଧ ପର ଲକ୍ଷ୍ମଣ ଧୃତ ଧନୁ ସାରା ବିରାଜିଲେ ଋଷମୁଖ ଗିରି ପାରୁ ସାରା ଭାବି ରାମ ଲକ୍ଷ୍ମଣ ଦୁଇ ଭାଇ ଯାକ ଋଷମୁଖ ପର୍ବତକୁ ଗଲେ ଆଜ୍ଞା ତେଣେ କଣ ହେଇଛି ବାଳିକି ଭୟ କରି ସୁଗ୍ରୀବ ଲୁଚିଛି ଋଷମୁଖ ପର୍ବତରେ ନଳ ଲୀଳ ସୁଷେଣ ଦାମ୍ବବାନ ଆଦି ବୀରମାନେ ଅଛନ୍ତି ପାଖରେ ଅଛନ୍ତି ହନୁମାନ ଆଚ୍ଛା ସୁଗ୍ରୀବ ଯେତେବେଳେ ଦେଖିଦେଲେ ଯେ କେହି ଦି ଜଣ ଅରଣ୍ୟ ଭିତରେ ଆସୁଛନ୍ତି ଆମରି ଆଡ଼କୁ ମନ ଭିତରେ ଚିନ୍ତା କଲେ ଏହି ହେଉଛନ୍ତି ନିଶ୍ଚିନ୍ତ ଭାବରେ ବାଳିର ଚାର ବାଳି ବୋଧେ ଚାଳ ପଠେଇଛି ମୋତେ ଧରି ନେବା ପାଇଁ ଏ କଥାକୁ ମନ ଭିତରେ ଭାବି ସୁଗ୍ରୀବ ଗୁମ୍ଫା ଭିତରେ ଲୁଚିବାକୁ ଯାଉଛି ପାଖରେ ଥିଲେ ହନୁମାନ ବାବା କଣ ମାମୁ ତୁମେ ଗୁମ୍ଫା ଭିତରେ ଲୁଚିଛ ଛି ଲାଜ ମାରୁଣି ବୋଲା ବାଳି ସକି ତୁମ୍ଭେ ତାକୁ କହେ ହନୁମାନ ଯଦି ବାଳି ଆମ ସହିତ ଯୁଦ୍ଧ କରିବାକୁ ଆସିବ ତାହେଲେ ସିନା ଆମେ ପାରିବା ନାହିଁ ଇଏ ଯଦି ଗୋଟେ ବାଳିର ତାର ଆସିଛି ତାକୁ କଣ ଆମେ ପାରିବା ନାହିଁ ଆଉ ତୁମେ ଗୁମ୍ଫା ଭିତରେ କାହିଁକି ଲୁଚିଛ କାରଣ କଣ ହନୁମାନ କାହିଁକି ଲୁଚିଛ ଗୁମ୍ଫା ଭିତରେ ଆସ କିଏ ଚାହିଁଲ ଦେଖିବା କିଏ ଆସୁଛନ୍ତି ଚାଲ ଦେଖିବା ଇଏ ବାଳିର ସାର ଦେଖ ଚାଲନ୍ତୁ ଚାଲନ୍ତୁ ଟିକେ ଦେଖିବା ଚାଲନ୍ତୁ ନଳ ନୀଳ ସୁଶୀଳ ଦାମ୍ବବାନ ହନୁମାନ ସମସ୍ତେ ଯାଇ ଦେଖିଛନ୍ତି ଆରେ କିଡ଼େ ସୁନ୍ଦର ମୂରତି କିଡ଼େ ସୌନ୍ଦର୍ଯ୍ୟ ନବଦୁର୍ବାଦଳ କାନ୍ତି ହେ ପ୍ରଭୁ ବାନପ୍ରସ୍ତ ବେଶ ଧାରି ମନକୁ ନ ପାଇ ବାନର ପତିର ଚାର ହେବେ କି ପାଇ ଦାମ୍ବବାନ ହନୁମାନ ସମସ୍ତେ ଦେଖିଲ ସେ ତ ବାନ ପ୍ରସ୍ତ ଧାରଣ କରିଛନ୍ତି ଜଟା ମୁକୁଟ ତାଙ୍କର ଜଟା ହେଇଗଲାଣି ସେ ଗୋଟେ ବାନର ପତିର ଚାର ହେବେ ଅସମ୍ଭବ କଥା ସ୍କନ୍ଧରେ ପଇତା ଦେଖ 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 ଆହୁରି ଦେଖ ଆସୁଛନ୍ତି ଏପଟେ ଦେଖିଲ ଦିଧୁରେ ପ୍ରଭା ଥିବ ଲକ୍ଷ୍ୟ ଯୋଖିବାରେ ଦିଧୁରେ
ସୁସେଣ ଦେଖିଲ କଣ ପୂର୍ଣ୍ଣଚନ୍ଦ୍ର ଯେତେବେଳେ ପୂର୍ଣ୍ଣମୀ ଦିନ ଚନ୍ଦ୍ର ହୁଏ ସୌନ୍ଦର୍ଯ୍ୟ ତ ଦେଖାଯିବନି ନା ନା ସେଠାରେ ଏ ରୂପ ଥିବ ନଚେତ ନାହିଁ ବିଧୁ ବନନ୍ତ ବିଷ୍ଣୁ ବିଷ୍ଣୁ ବିଷ୍ଣୁଙ୍କ ଠାରେ ଏ ରୂପ ଥିବ ଅନ୍ୟ କାହାରି ପାଖରେ ଏ ରୂପ ନଥିବର୍ଯ୍ୟମୟ ରୂପ ଦେଖିଲ କେଡ଼େ ସୌନ୍ଦର୍ଯ୍ୟମୟ ରୂପ ଆମରି ଆଡ଼କୁ ତ ଆସୁଛନ୍ତି ଦେଖିବା ଆଚ୍ଛା ବାବୁ ହନୁମାନ ମାମୁ ଗୋଟେ କାମ କରିବ କଣ କରିବି ମାମୁ ବିହି କଙ୍କ ବେସରାଇ କେ ତୁମ୍ଭେ ପଚାର ବାପା ଆଉ ଗୋଟିଏ କଥା ରହିଗଲା କଣ ମାମୁ ଯେ ଘଟଣାଟା ହଉଛି କଣ କଣ ଗୋଟେ ରାମା ସୌନ୍ଦର୍ଯ୍ୟ ବହି ରାମା ଆକାଶ ମାର୍ଗରେ ଯେତେବେଳେ ଉଡି ଯାଉଥିଲା ଆଚ୍ଛା କାନ୍ତ କାନ୍ତ କହି କାନ୍ଦୁଥିଲା ବୃକ୍ଷଲତାକୁ ସାକ୍ଷୀ କରୁଥିଲା କରୁଥିଲା ତାର ଏ ସ୍ୱାମୀ ହେବେ କି ପଚାରି ବୁଝିଲୁ ସେ ଯଦି କହିବେ ତାହେଲେ ଆମେ ଜାଣିପାରିବା ଠିକ ସେଇ ଠିକ କଥା ତୁମେ ବ୍ରାହ୍ମଣ ଏବେ ସଧାରଣ କରି ଯାଇ ତାକୁ ଟିକେ ପଚାରିଲ ଆଚ୍ଛା ମୁଁ ଯାଉଛି ସେମାନେ କାହିଁକି ଅରଣ୍ୟରେ ଭ୍ରମଣ କରୁଛନ୍ତି ଆଚ୍ଛା ମୁଁ ଯାଉଛି ମାମୁଁ ସୁଗ୍ରୀବଙ୍କ କଥା ଅନୁସାରେ ସୁଗ୍ରୀବଙ୍କ କଥା ଅନୁସାରେ ଆଜି ହନୁମାନ ବ୍ରାହ୍ମଣ ବେଶ ଧାରଣ କରିଛନ୍ତି ଯାଜପୁର ଅଞ୍ଚଳସ୍ଥ ବସୁ ଗୋଟିଏ ପଦକ କିପରି ବ୍ରାହ୍ମଣ ବେଶ ଧାରଣ କରିଛନ୍ତି ଦିବ୍ୟ ଚନ୍ଦନ ପଇତା ପ୍ରଭାରେ ନିନ୍ଦିତ ମାମୁଙ୍କ କଥା ଅନୁସାରେ ହନୁମାନ ବ୍ରାହ୍ମଣ ବେଶ ଧାରଣ କରିଛନ୍ତି ଉପବିତ ଟିକେ ପକେଇଛନ୍ତି ଚିତା କାଟିଛନ୍ତି ଆଉ କଣ କରିଛନ୍ତି କଣ କରିଛନ୍ତି ଆଗୁଳଫ ପିଙ୍ଗଳ ମଠାଟିଏ ଧାରଣ କରିଛନ୍ତି ଆଚ୍ଛା ସୁନ୍ଦର ମଠାଟିଏ ପିନ୍ଧିଛନ୍ତି ବ୍ରାହ୍ମଣ ବେଶ ଧାରଣ କରିଛନ୍ତି ଆସ୍ତେ ଆସ୍ତେ ଧୀରେ ଧୀରେ ଚାଲିଛନ୍ତି ହନୁମାନ ରାମ ଲକ୍ଷ୍ମଣ ଏଆଡ଼କୁ ଆସୁଛନ୍ତି ଜାଣି ଯୁଆଡୁ ଆସୁଛନ୍ତି ସେଆଡ଼କୁ ହନୁମାନ ଯାଇ ତାଙ୍କ ପାଖରେ ପହଞ୍ଚିଯାଇଛି ଠିକ କେତେ ବଡ ସମୟରେ ହେଲା କଣ ହେଇଛି ହନୁମାନ କଣ ଚିନ୍ତା କରୁଛନ୍ତି ତୁଳସୀ ତ ସେଠି ଗୋଟେ ପଦ ଲେଖୁଛନ୍ତି ରାମାୟଣରୁ କୋ ତୁମ୍ଭ ଶ୍ୟାମଲ ଗୌର ସ୍ତ୍ରୀ ରୂପ କ୍ଷୀର ଭୁବନ ନହେ ତୁ ବିଚାର ଭୁବନ ହନୁମାନ ଜୀବନ ଭିତରେ ଚିନ୍ତା କରିଛନ୍ତି କିଏ ତୁମ ସୁନ୍ଦର ରୂପ ଏ କଣ୍ଟକିତ ବନରେ କୋମଳ ପାଦ ଗୁଡିକ ଫୁଟି ଯାଉଥିବ କାହିଁକି କଣ୍ଟକିତ ବନରେ ଭ୍ରମଣ କରୁଛନ୍ତି ହେ ଜଟାଧାରୀ କାହିଁକି କାହିଁକି ତୁମେ ଏ ଜଙ୍ଗଲ ମଧ୍ୟରେ ଚାଲିଛ ହଁ ଏ ଜଙ୍ଗଲ ଭିତରେ ଚାଲିବାର କାରଣ କଣ ଏତେ ସୁନ୍ଦର ରୂପ ନବବର କାନ୍ତି କମନୀୟ କାନ୍ତି ଏ କଣ୍ଟକିତ ବନରେ କାହିଁକି ଚାଲୁଛନ୍ତି ଏ କଥା ହନୁମାନ ଲକ୍ଷ୍ୟ ରଖିଛନ୍ତି ଦୂରରୁ ଦେଖି ବନ୍ଧକୁ ଚିହ୍ନି ପାରିଛନ୍ତି ମନ ଭିତରେ ଚିନ୍ତା କରିଛନ୍ତି କଣ ମୁଁ ଯାଉଛି କଣ ପଚାରିବି କଣ ଆଚ୍ଛା ଠିକ ଅଛି ମୁଁ ପଚାରିବି ଆମର ଘଣ୍ଟ କବି ଯତ ଗୁଣୀ ମହାପତ୍ର ଲେଖୁଛନ୍ତି ଅକ୍ରପୁତ୍ର ପଥରେ ତଥ୍ୟ ତଥ୍ୟ କରି
ତଥ୍ୟ ତଥ୍ୟ କରି ପଚାରିବି ଠିକ ଭାବରେ ପଚାରିଛି କୁଆଡେ ଯିବ କାହିଁକି ଅରଣ୍ୟରେ ବୁଲୁଛ ସମସ୍ତ କଥା ପଚାରିଛନ୍ତି ଏଣି କୁଆଡେ ଯାଉଛ ଏତେ କଥା ଯେତେବେଳେ ପଚାରିଛନ୍ତି ଠିକ ସେହି ସମୟରେ ହେଲା କଣ ହନୁମାନଙ୍କ କଥା ଶୁଣି ରାମଚନ୍ଦ୍ର କହିଛନ୍ତି ପିନା କରି ଭଣି କୋଶଳ ନୃପମଣି ଦଶର ଭଜ ତୁ ଆମେ ବୈମାତୃଙ୍କ ସତ୍ୟରେ ଅର ନାନୀ ମଧ୍ୟରେ ବୈମାତୃଙ୍କ ସତ୍ୟରେ ଅର ନାନୀ ମଧ୍ୟରେ ଗମନ୍ତେ ଭେଟ ହେଲ ତୁମେ ଗମନ୍ତେ ଭେଟ ହେଲ ତୁମେ ବାବୁ ମୁଁ ହଉଛି ଦଶରଥଙ୍କ ପୁତ୍ର ମୁଁ ଏ ବୈମାତୃଙ୍କ ସତ୍ୟରେ ଆଜି ଅରଣ୍ୟରେ ଏକାକୀ ଭ୍ରମଣ କରୁଛି ଆଚ୍ଛା ତୁମେ କିଏ ତୁମର ଟିକେ ପ୍ରକୃତ ପରିଚୟ ପ୍ରଦାନ କର ମୋ ପରିଚୟ ମୋ ପରିଚୟ ଜାଣିବେ ଆପଣ ମୁଁ ହଉଛି ସେ ହନୁମାନ ହନୁମାନ ତୁମର ପ୍ରକୃତ ରୂପ ଟିକେ ଦେଖେଇଲ ଦେଖିଲି ବହୁମୀର ଶାଖା ମୃଗ ତନୁ ତର ବହୁତ ଆନନ୍ଦ ଜାଣି ହେଲେ ଖର ଆଶ୍ଚର୍ଯ୍ୟ ତୁମର ରୂପ ଆଚ୍ଛା ତୁମେ ଯେତେବେଳେ ବର୍କଟ ହୋଇ ଏଭଳି ସୁବର୍ଣ୍ଣ କିରିଟି କୋଉଠାରୁ ପାଇଲ ଆବରେ ପ୍ରଭୁ ମନେ ପଡ଼ିଯାଇଛି ହନୁମାନଜୀଙ୍କର ପୂର୍ବ କଥା ବ୍ରହ୍ମା ମତେ ଇଏ ପର ପ୍ରଦାନ କରିଥିଲେ ଯୋଉଦିନ ତୋର ସୁବର୍ଣ୍ଣ ମୁକୁଟକୁ ଯେ ଚିହ୍ନିବ ତୋର ମୁକୁଟକୁ ଯେ ଚିହ୍ନି ପାରିବ ସେଇଦିନ ଜାଣିପାରିବୁ ହଉଛନ୍ତି ବିଷ୍ଣୁ ତାଙ୍କରି ପାଖରେ ସଦାସର୍ବଦା ଲୟ ରଖିଥିଲେ ପ୍ରଭୁ ମୁଁ ଆଜି ଜାଣିପାରୁଛି ଆପଣ ହଉଛନ୍ତି ପରମ ବାରମ୍ବାର ପଦ୍ମ ପାଦେ ବିହି ଦଣ୍ଡବତ ବାରଣ ତ୍ରାଣକୁ ଘେନି ଗଲା ପରବ ଭଗବାନ ହିସାବରେ ସମସ୍ତଙ୍କର ମଙ୍ଗଳ ଅଭୀଷ୍ଟ ପୂର୍ଣ୍ଣ କରନ୍ତୁ ଧାନ ମାଛରେ ରୋଗ ବିନାଶ କରନ୍ତୁ ସମାଜରେ ମାନବ ମାନଙ୍କର ଦୁଃଖ ବିନାଶ କରନ୍ତୁ ବୋଲ ଆନନ୍ଦ କୁମାର ହରି ହରି ବୋଲ ରାଜନ ଶରଣ ରକ୍ଷଣ ମହାର ହରି ବୋଲ ହୁଳ ହୁଳି ଦିଅ ଏ ଭାରତ ପରୁ ଦୁଃଖ ଶୁଣିଲେ ସୁରେନ୍ଦ୍ରନାଥ ସ୍ୱାଇଁ ଏବଂ ତାଙ୍କ ସାଥୀମାନେ ପରିବେଷଣ କରିଥିବା ପାଲା ରେମା ରେମା ପାଦ ନିଧା ପାମା ଗାରେ ପାଦ ପାଦ ସାରେ ଗାରେ ସା ନିଧା ପାମା ଗାରେ ସା ପଚାର ରେମା ପାନି ଦାମା ପାଦ ସା ଧଗାରେ ସା ଧଗାରେ ସା ନିଧା ପା ମାଦ ପାମା ଗାରେ ସା ରେ ମା ପାନି ଦା ପାମା ଗାରେ ସା ରେ ମା ପାନି ଦା ପାମା ଗାରେ ସା ରେ ମା ପାନି ଦା ପାମା ଗାରେ ସା ନିଧା ପାଦ ସା ପଚାର ସହି ଗୋ